Audio Jungle. ନମସ୍କାର ବନ୍ଧୁଗଣ, ଆଜିର ସମ୍ବାଦକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଯଦି ଆପଣମାନେ ବି ଭାଉଜମାନଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ତେବେ ନିଶ୍ଚୟ ଜାଣି ରଖନ୍ତୁ ଏହି ଚାରିଗୋଟି କଥା। ଆଜିକା ସମୟରେ ଦୁନିଆର ଅନେକ ପ୍ରଗତି କରିଛି। ଆଜିକା ଯୁବପିଢ଼ି ସବୁ କ୍ଷେତ୍ରରେ ବେଶ ଆଗୁଆ ରହିଛନ୍ତି, କିନ୍ତୁ ପ୍ରେମ ମାମଲା ମଧ୍ୟ ଆଜିକା ଯୁବପିଢ଼ି ବେଶ ଆଗୁଆ ରହିଛନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁମାନେ ବିବାହିତ ମହିଳାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଆମର ଭାରତୀୟ ସମାଜରେ ଏହି ମାନ୍ୟତା ରହିଛି କି ଆମ ସମାଜର ବିବାହିତ ମହିଳାମାନେ ଅଧିକ ସୁନ୍ଦର ଦେଖାଯାଇଥାନ୍ତି। ଏହି କାରଣରୁ ଅବିବାହିତ ଯୁବକମାନେ ବିବାହିତ ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। କିନ୍ତୁ ବିବାହର କିଛି ଦିନ ପରେ ତାଙ୍କ ଚେହେରାରେ ସେହି ସୁନ୍ଦରତା ରହିନଥାଏ କି ପୂର୍ବ ପରି ପ୍ରେମ ସମ୍ପର୍କ ମଧ୍ୟ ରହିନଥାଏ। ଅନେକ ସମୟ ଦେଖାଯାଇଛି କି ବିବାହିତ ମହିଳାମାନେ ଅବିବାହିତ ମହିଳାଙ୍କ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ଅଟନ୍ତି, ଯାହାଦ୍ୱାରା କି ସେମାନେ ପୁରୁଷଙ୍କୁ ବିଶେଷ ରୂପେ ପ୍ରଭାବିତ କରିପାରନ୍ତି। ଏହିପରି କାରଣକୁ ନେଇ ପୁରୁଷମାନେ ଏପରି ବିବାହିତ ମହିଳାଙ୍କ ପ୍ରତି ବିଶେଷ ଆକର୍ଷିତ ହୋଇଥାନ୍ତି ଓ ଆପଣ ମଧ୍ୟ ଆଜିକା ସମୟର ବିବାହିତ ମହିଳାଙ୍କ ଅନ୍ୟତ୍ର ପ୍ରେମ ସମ୍ବନ୍ଧ ଖବର ଶୁଣୁଥିବେ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସେହି ସବୁ କଥା, ଯେତେବେଳେ କେହି ଯୁବକ ବିବାହିତ ମହିଳାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ତ ସେମାନେ ଯାହା ବି ପଦକ୍ଷେପ ନେଇଥାନ୍ତି, ଅନେକ ଚିନ୍ତା କରିଥାନ୍ତି। ଆଗାମୀ ଭବିଷ୍ୟତରେ କ'ଣ ଘଟିବ, ଏହା ମଧ୍ୟ ଚିନ୍ତା କରିଥାନ୍ତି। ଏହି ଅବିବାହିତ ଯୁବକମାନେ ମଧ୍ୟ ଭାବିଥାନ୍ତି କି ଏପରି ମହିଳାଙ୍କ ପ୍ରେମରେ ପଡ଼ିଯିବା ପରେ ଆଗାମୀ ସମୟରେ ଦୂରେଇ ଯାଇପାରିବେ କି ନାହିଁ, କାରଣ ଏପରି ସମ୍ପର୍କର କୌଣସି ଭବିଷ୍ୟତ ନଥାଏ। ଏପରି ସମ୍ପର୍କ ଦ୍ୱାରା ଯୁବକଙ୍କ ଆଗାମୀ ଭବିଷ୍ୟତରେ ତାଙ୍କ ଚରିତ୍ରକୁ ନେଇ ଲୋକ ଆକ୍ଷେପ କରିଥାନ୍ତି ଏବଂ ଏପରି ଯୁବକଙ୍କ ଚରିତ୍ର ଖରାପକୁ ନେଇ ତାଙ୍କର ବିବାହରେ ମଧ୍ୟ ନାନା ସମସ୍ୟା ଆସିଥାଏ। ଏପରି ମହିଳାମାନେ ମଧ୍ୟ ନିଜ ପତି ଓ ପରିବାରକୁ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଅବିବାହିତ ଯୁବକମାନେ ବିବାହିତ ନାରୀଙ୍କ ପ୍ରେମରେ ପଡ଼ିବା ହାନିକାରକ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଦିଅନ୍ତୁ ବା କମେଣ୍ଟସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।